ଆଗକୁ ଆସୁଛି ସୁଦଶା ବ୍ରତ, ଦଶହରା, ତା ସହିତ କୁମାର ପୂର୍ଣ୍ଣିମା। ତ ସେ ବିଷୟରେ କିଛିଟା କଥା ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ଏବଂ ଘରୋଇ ପୂଜା ନିୟମ, ଠାକୁରଙ୍କ ପୂଜା ନିୟମ କିଛି ସେୟାର କରିବି। ତ ସମସ୍ତଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ବହୁତ ଦରକାର ଆସିବ। ତ ସମସ୍ତେ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଥରୁଟିଏ ଭିଡ଼ିଓଟିକୁ ନିହାତି ଦେଖିବା ଦରକାର। ତ ପ୍ରଥମେ ଆମେ ଜାଣିବା ସୁଦଶା ବ୍ରତ 2 ଅକ୍ଟୋବର ନା 3 ଅକ୍ଟୋବରରେ ପଡ଼ୁଛି। ପାଞ୍ଜି ଅନୁସାରେ 2025 ବର୍ଷରେ ସୁଦଶା ବ୍ରତ 2 ଅକ୍ଟୋବରରେ ହିଁ ପଡ଼ୁଛି। ଯେହେତୁ ସେଦିନ ଗୁରୁବାର ଅଛି, ଶୁକ୍ଳପକ୍ଷର ଦଶମ ତିଥି ମଧ୍ୟ ଅଛି। ସୁଦଶା ବ୍ରତ ଓଡ଼ିଆ ନବବର୍ଷ ମାନେ ଏପ୍ରିଲ ମାସ ପରେ, କାରଣ ଓଡ଼ିଆ ନବବର୍ଷ ମାନେ ଏପ୍ରିଲ ମାସ ପରଠାରୁ ହିଁ ଆମର ଧରାଯାଏ। ତ ସେଥିପାଇଁ ଏପ୍ରିଲ ମାସ ପରେ ହିଁ ଆଉ ଗୋଟିଏ ସୁଦଶା ବ୍ରତ ପଡ଼ିଥିଲା, ଯାହାକି ଜୁନ ମାସରେ ପଡ଼ିଥିଲା। ତାପରେ ଏଇଟା ହେଉଛି ସେକେଣ୍ଡ, ଯାହାକି ଆମର ଅକ୍ଟୋବର 2 ତାରିଖରେ ସୁଦଶା ବ୍ରତ ପଡ଼ୁଛି। ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାକୁ ଘରର ପ୍ରତ୍ୟେକ ଲକ୍ଷ୍ମୀମାନେ, ବିବାହିତ ନାରୀମାନେ ସୁଦଶା ବ୍ରତ କରିଥାନ୍ତି। ଏହି ବ୍ରତ କଲେ ଘରେ ଅଭାବ ଦୂର ହେବା ସହିତ ଘରର ସମସ୍ତ ସଦସ୍ୟଙ୍କ ଭିତରେ ଭଲ ପାଇବା, ସ୍ନେହ ବଢ଼ିଥାଏ। ସୁଦଶା ବ୍ରତ ପ୍ରତିବର୍ଷ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାରରେ ହିଁ ପାଳନ କରାଯାଏ। ବର୍ଷରେ ଯେତେଥର ବି ଶୁକ୍ଳପକ୍ଷ ଦଶମୀ ତିଥି ଆଉ ସେଦିନ ଗୁରୁବାର ପଡ଼େ, ତାହେଲେ ସେହିଦିନ ସୁଦଶା ବ୍ରତ ନିହାତି ପୂଜା କରାଯାଏ ଆଉ ସମସ୍ତ ବିବାହିତ ନାରୀମାନେ ନିହାତି ପୂଜା କରନ୍ତି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ। ଏବେ ଜାଣିବା କୁମାର ପୂର୍ଣ୍ଣିମା 6 ଅକ୍ଟୋବର କି 7 ଅକ୍ଟୋବରରେ ପଡ଼ୁଛି। ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଲା ବା କିଛିଟା ଶିଖିବାକୁ ମିଳିଲା, ନିହାତି ଭାବରେ ସମସ୍ତେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିବେ। ତ ଆଷାଢ଼ ମାସର ପୂର୍ଣ୍ଣିମା ତିଥିରେ କୁମାର ପୂର୍ଣ୍ଣିମା ପାଳନ କରାଯାଏ, ଆପଣମାନେ ତ ଜାଣିଥିବେ। ତ କୁଆଁରୀ ଝିଅମାନେ କୁମାର ପୂର୍ଣ୍ଣିମା ପୂଜା କରନ୍ତି। ଏହି ପୂଜାରେ ଚାନ୍ଦଙ୍କୁ ହିଁ ପୂଜା କରାଯାଏ। କୁମାର ପୂର୍ଣ୍ଣିମା ବ୍ରତ ରଖିଲେ ଭଲ ବର ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଅକ୍ଟୋବର 6 ତାରିଖ ଦିନ 12ଟା 17 ମିନିଟ୍ ଠାରୁ ପୂର୍ଣ୍ଣିମାର ତିଥି ଆରମ୍ଭ ହୋଇକି ଅକ୍ଟୋବର 7 ତାରିଖ 9ଟା 17 ପର୍ଯ୍ୟନ୍ତ ରହିଛି। କୁମାର ପୂର୍ଣ୍ଣିମା ଯେହେତୁ ରାତିରେ ପୂଜା କରାଯାଏ, ଚାନ୍ଦଙ୍କୁ ପୂଜା କରାଯାଏ, ତେଣୁ ଅକ୍ଟୋବର 6 ତାରିଖରେ ହିଁ କୁମାର ପୂର୍ଣ୍ଣିମା ପାଳନ କରାଯିବ। ଯେହେତୁ 6 ତାରିଖ ଦିନ ପୂର୍ଣ୍ଣିମାର ତିଥି ଅଛି, ରାତିରେ ମଧ୍ୟ ଏହି ପୂଜାଟି କରାଯିବ। 7 ତାରିଖ ଦିନ ରାତିରେ ଆଉ ପୂର୍ଣ୍ଣିମାର ତିଥି ନାହିଁ, ସେଥିପାଇଁ 6 ତାରିଖ ଦିନ ହିଁ କୁମାର ପୂର୍ଣ୍ଣିମା ପାଳନ କରାଯିବ। ଦଶହରା କେବେ ପଡ଼ୁଛି? ଦୁର୍ଗା ମାଙ୍କର ଫଟୋ କି ମୂର୍ତ୍ତି ଯଦି ଘରେ ନାହିଁ, ତାହେଲେ କେମିତି କ'ଣ ପୂଜା ଆମେ କରିବା? ମା ଦୁର୍ଗାଙ୍କର ନବରାତ୍ରି ପୂଜା ସୋମବାର ଠାରୁ ପାଖାପାଖି ଆରମ୍ଭ ହୋଇଗଲାଣି। ମାଙ୍କର ପୂଜା 9 ଦିନ ଧରିକି ହୋଇଥାଏ। ଦଶହରା ଅକ୍ଟୋବର 2 ତାରିଖରେ ପଡ଼ୁଛି ଯେହେତୁ, ତ ଦଶହରା ଦିନଟି ବହୁତ ଶୁଭ, କାହିଁକିନା ଏହି ଦିନ ସୁଦଶା ବ୍ରତ ସହିତ ଗାନ୍ଧୀ ଜୟନ୍ତୀ ମଧ୍ୟ ପଡ଼ୁଛି। ମା ଲକ୍ଷ୍ମୀଙ୍କର ପୂଜା ମଧ୍ୟ ଏହି ଦିନ ରହିଛି। ତା ସହିତ ଏହି ଦିନ ସୋମନାଥ ବ୍ରତର ସମାପନ ମଧ୍ୟ ରହିଛି। ଏହି ଦିନଟି ବହୁତ ମଙ୍ଗଳକାରୀ ଶୁଭ ଅଟେ ଏ ବର୍ଷର। ତ ଯେଉଁମାନେ ସୋମବାର ଠାରୁ ମାଙ୍କର ନବରାତ୍ରିର ବ୍ରତକୁ ଆରମ୍ଭ କରିସାରିଲେଣି, ସେମାନେ ତ ପୂଜା ଆରମ୍ଭ କରିସାରିବେଣି ଆଉ ସବୁ କଥା ଜାଣିଥିବେ। ଯେଉଁମାନେ ନବରାତ୍ରି ପୂଜା କରୁନାହାନ୍ତି, ସେମାନେ ମା ଦୁର୍ଗାଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଦଶହରା ଦିନଟି ମାଙ୍କର ବିଶେଷ ଭାବେ ପୂଜା କରିବା କଥା। ଘରେ ମାଙ୍କର ଫଟୋ ପୂଜା କରିପାରିବେ, ନହେଲେ ଘଟ ସ୍ଥାପନ କରି ମା ଦୁର୍ଗାଙ୍କର ପୂଜା କରିପାରିବା। ଯଦି ମାଙ୍କର ଫଟୋ ନାହିଁ, ତାହେଲେ ଅଷ୍ଟମଙ୍ଗଳାଙ୍କର ଫଟୋ, ଯେମିତିକି ମା ଶାରଳା, ମା ତାରିଣୀ, ମା ବିମଳା, ଏମିତି କିଛି ମାଙ୍କର ଫଟୋ ଆପଣମାନେ ଘରେ ରଖି ମଧ୍ୟ ପୂଜା କରିପାରିବେ ମାଙ୍କର ଦଶହରାରେ। କାରଣ ସମସ୍ତେ ହେଉଛନ୍ତି ମା ଦୁର୍ଗାଙ୍କର ଗୋଟିଏ ଗୋଟିଏ ରୂପ। ତ ପୂଜା କଲେ କିଛି ବି ଅସୁବିଧା ନାହିଁ। ଯଦି ଘରେ ମୂର୍ତ୍ତିକୀୟ ଫଟୋ ନାହିଁ, ଆପଣମାନେ ମଙ୍ଗଳା ମା, ତାରିଣୀ ମା, ଶାରଳା ମା ଏମାନଙ୍କୁ ପୂଜା କରିପାରିବେ। ତ ଏବେ ଜାଣିବା ଦୀପରେ ସଳିତା ଅଧା ଜଳିକି ରହିଗଲେ ସେହି ସଳିତାକୁ କ'ଣ ଆମେ କରିବା? ଆମେ ଯେଉଁ ଖାଇବା ଖାଇଥାଉ, ଯଦି ସେହି ଖାଇବାରୁ ଟିକେ ବଞ୍ଚିଯାଏ ବା କିଛି ଖାଇବା ଯଦି ବଳି ପଡ଼େ, ତାହେଲେ ତାକୁ ଅଇଁଠା ଖାଇବା ବୋଲି କୁହାଯାଏ। ଆଉ ସେ ଅଇଁଠାକୁ କେହି ଖାଇବା କଥା ନୁହଁ, କେହି ମଧ୍ୟ ଖାଆନ୍ତି ନାହିଁ। ଠିକ୍ ସେମିତି ଆମେ ଯେଉଁ ଦୀପ ପୂଜାରେ ଜାଳିଥାନ୍ତି, ବ୍ୟବହାର କରିଥାନ୍ତି, ସଳିତା ଯଦି ଅଧା ଜଳିକି ଲିଭିଯାଏ, ତାହେଲେ ସେହି ସଳିତାକୁ ଆଉ ଥରେ ବ୍ୟବହାର କରିବା କଥା ନୁହଁ। ଅଧା ଜଳିଥିବା ସଳିତାରେ ପୂଜା କରାଯାଏ ନାହିଁ। ଆପଣ ଯେତେ ଥର ପୂଜା କରିବେ, ସେତେ ଥର ନୂଆ ସଳିତାରେ ହିଁ ଦୀପ ଲଗେଇକି ପୂଜା କରିବା ଉଚିତ। ମାନେ ଅଧା ଜଳିଥିବା ସଳିତା କେବେ ପୂଜା କରାଯାଏ ନାହିଁ। କୌଣସି ଶାସ୍ତ୍ରୀୟ ନିୟମରେ ମଧ୍ୟ ଏହା ଉଲ୍ଲେଖ ନାହିଁ। ନାରାୟଣ
ପାଇଯାଇଥିବା ତୁଳସୀ ଗଛକୁ କ'ଣ କରିବା ଉଚିତ? ଏବେ ଆସନ୍ତୁ ଜାଣିବା। ପ୍ରତି ଘରେ ସମସ୍ତେ ନିଶ୍ଚୟ ସକାଳେ ତୁଳସୀ ମାଙ୍କୁ ପୂଜା କରୁଥିବେ। ମନରେ ପ୍ରଶ୍ନ ଆସିଥାଏ ଯେ ଯଦି ତୁଳସୀ ସମ୍ପୂର୍ଣ୍ଣ ନାରାୟଣ ପାଇଯାଆନ୍ତି ତାହେଲେ ତାଙ୍କୁ କ'ଣ କରିବା କଥା? ନାରାୟଣ ପାଇବା ପରେ ବିଧିପୂର୍ବକ ଆପଣମାନେ ତୁଳସୀଙ୍କୁ ପୂଜା କରିକି ବହିଯାଉଥିବା ନଦୀ ଜଳରେ ବିସର୍ଜନ କରିଦେବା ଉଚିତ। ନହେଲେ ଆପଣମାନେ ନାରାୟଣ ପାଇଯାଇଥିବା ତୁଳସୀଙ୍କ କାଠିକୁ ଆମେ ତୁଳସୀ ମାଳି ମଧ୍ୟ ପ୍ରସ୍ତୁତ କରି କଣ୍ଠି ଧାରଣ କରିପାରିବା। ଯେଉଁମାନେ ତୁଳସୀ ମାଳି ପିନ୍ଧନ୍ତି ତ ସେଥିରେ ଆମେ କଣ୍ଠି ପ୍ରସ୍ତୁତ କରି ପିନ୍ଧିପାରିବା। ନହେଲେ ସେହି କାଠିରେ ସିନ୍ଦୁର ଲଗାଇ ପାରିବା। କିନ୍ତୁ ବାହାରେ ଇଆଡ଼େ ସିଆଡ଼େ ଆପଣ କେବେ ପକାଇବେ ନାହିଁ। ଭାବିବେ ଯେ ହଁ ନାରାୟଣ ପାଇଯାଇଛନ୍ତି, ଗଛଟି ଶୁଖିଯାଇଛି, ମୁଁ ଯେଉଁଠି ମନା ସେଇଠି ଅଳିଆ ଗଦାରେ ପକାଇଦେବି। ନା, ସେମିତି କରିବେ ନାହିଁ। ଏହାଦ୍ୱାରା ପାପ ଲାଗିଥାଏ। କାହାର ଯେମିତି ପାଦରେ ନ ଆସେ ସେଥିପ୍ରତି ମଧ୍ୟ ସମସ୍ତଙ୍କୁ ଧ୍ୟାନ ରଖିବା କଥା। ପୂଜା ଘରେ କେତୋଟି ମୂର୍ତ୍ତି ରଖିବା ଉଚିତ? ଏବେ ଆସନ୍ତୁ ଜାଣିବା। ପୂଜା ଠାକୁର ଘରେ ସମସ୍ତେ ଅନେକ ମୂର୍ତ୍ତି ଆଉ ଠାକୁରଙ୍କର ଅନେକ ଫଟୋ ରଖିକି ମଧ୍ୟ ପୂଜାପୂଜି କରାଇଥାନ୍ତି। କିନ୍ତୁ ପ୍ରକୃତରେ ଠାକୁରଙ୍କ ଘରେ କେତୋଟି ଫଟୋ ରଖିବା କଥା? ଆପଣ ଠାକୁରଙ୍କ ଘରେ ଯେକୌଣସି ଦେବୀ ଦେବତାଙ୍କର ଗୋଟିଏରୁ ଅଧିକ ଫଟୋ ରଖି ପୂଜା କରିବା ଅନୁଚିତ ହୋଇଥାଏ। ଯଦି ଆପଣ ମା ଲକ୍ଷ୍ମୀଙ୍କର ଫଟୋ ରଖିଛନ୍ତି, ଘରେ ପୂଜା କରୁଛନ୍ତି, ତାହେଲେ ଗୋଟିଏ ଫଟୋ ରଖି ପୂଜା କରିବେ। ଆଉ ଯଦି ମୂର୍ତ୍ତି ରଖୁଛନ୍ତି ତାହେଲେ ମଧ୍ୟ ଗୋଟିଏ ମୂର୍ତ୍ତି ରଖିକି ଆପଣମାନେ ଠାକୁର ମାଙ୍କର ପୂଜା କରିପାରିବେ। ଦୁଇଟି ରଖିପାରିବେ, ଯେମିତିକି ଗୋଟିଏ ଫଟୋ ଆଉ ଗୋଟିଏ ମୂର୍ତ୍ତି। ବାସ୍, ଦୁଇଟି ଫଟୋ ଏକାଥରେ ରହିବେ ନାହିଁ, ଦୁଇଟି ମୂର୍ତ୍ତି ଏକାଥରେ ରହିବେ ନାହିଁ, ଏମିତି ପୂଜା କରାଯାଏ ନାହିଁ। କିନ୍ତୁ ମା ଲକ୍ଷ୍ମୀଙ୍କର 2-3ଟା ଫଟୋ, 2-3ଟା ମୂର୍ତ୍ତି ଏସବୁ ରଖି କେବେ ପୂଜା କରିବା କଥା ନୁହଁ। ଯଦି ଆପଣ ରଖିବେ ଗୋଟିଏ ମୂର୍ତ୍ତି, ଗୋଟିଏ ଫଟୋ, ନହେଲେ ଆପଣମାନେ ଅଧିକ ରଖିକି କେବେ ବି ଘରେ ଯେକୌଣସି ଠାକୁର ହୁଅନ୍ତୁ ନା କାହିଁକି, ଯେକୌଣସି ଦେବୀ ଦେବତାଙ୍କର ଫଟୋ ମୂର୍ତ୍ତି ଆପଣ ରଖିଛନ୍ତି, ଗୋଟିଏ ହିଁ ରଖିକି ପୂଜା କରିବେ। ଅଧିକ ରଖାଯାଇକି ପୂଜା କରାଯାଏ ନାହିଁ। ଏହାଦ୍ୱାରା ଘରେ ଅଶୁଭ ପ୍ରଭାବ ପଡ଼ିଥାଏ। ମରିଯାଇଥିବା ଲୋକଙ୍କର କେଉଁ 3ଟି ଜିନିଷ କେବେ ବ୍ୟବହାର କରିବା ଉଚିତ ନୁହଁ? ଏବେ ଆସନ୍ତୁ ଆମେ ଜାଣିବା। ଜଣେ ମଣିଷ ଜନ୍ମ ହେବା ପରେ ବା ଜନ୍ମ ହେବା ପରଠାରୁ ମରିବା ପର୍ଯ୍ୟନ୍ତ ପାଖାପାଖି ସେ 60ରୁ 70 ବର୍ଷ ତାଙ୍କ ଜୀବନ ଭିତରେ ବା ସେତିକି ହିଁ ବଞ୍ଚିଥାନ୍ତି। ଆଜିକାଲିର ମନୁଷ୍ୟ କେତେ 60-70 ଭିତରେ ହିଁ ତାଙ୍କର ମୃତ୍ୟୁ ଆସିଯାଏ। ତ ସେଇ ଭିତରେ 60ରୁ 70 ବର୍ଷ ଭିତରେ ସେ ଅନେକ ଜିନିଷକୁ ଅଧିକ ଭଲ ପାଇଯାଇଥାଏ। ତା'ର ଗୋଟେ ସମ୍ପର୍କ ସେ ଜିନିଷ ପ୍ରତି ଥାଏ। ବା ଜନ୍ମ ହେବା ପରଠାରୁ କିଛି ଲୋକଙ୍କୁ ସେ ଜୀବନ ଠାରୁ ମଧ୍ୟ ଅଧିକ ଭଲ ପାଇଥାଏ। ତ ଆଉ କିଛି ଜିନିଷକୁ ମଧ୍ୟ ସେ ଅଧିକ ଭଲ ପାଇଥାଏ। କିଛି ଜିନିଷ ହେଉ, କିଛି ଲୋକକୁ ହେଉ, ତ ମଣିଷ ତାକୁ ଅଧିକ ଭଲ ପାଇଥାଏ। କାରଣ 60-70 ବର୍ଷ ଜଣେ ବଞ୍ଚିବ ମାନେ ସେଇ ଭିତରେ ତ ତା'ର କିଛି ନା କିଛି ପ୍ରିୟ ଥିବ ନା, ନିହାତି ଥିବ। ତ ସେଥିପାଇଁ ସେ ମରିବା ପରେ ମଧ୍ୟ ସେଇ ଜିନିଷ ପ୍ରତି ତା'ର ଅଧିକ ଭଲ ପାଇବା ଥାଏ, ଲୋଭ ଥାଏ। ଯେମିତିକି ତା'ର ପୋଷାକ, ତା'ର ଘଡ଼ି, ଗହଣା, ଅଳଙ୍କାର, ତ ଏସବୁ। ତ ଜଣେ ମଣିଷ ମରିବା ପରେ ତା'ର ଏହି 3ଟି ଜିନିଷକୁ କେବେ ମଧ୍ୟ ବ୍ୟବହାର କରିବା ଉଚିତ ନୁହଁ। ସେ 3ଟି ଜିନିଷ ହେଉଛି ପୋଷାକ, ଘଡ଼ି ଆଉ ଗହଣା। ଏବେ ଜାଣିବା ଠାକୁରଙ୍କ ପାଖରେ ଲାଗିଥିବା ଭୋଗକୁ କ'ଣ କରିବା ଉଚିତ। କିଛି ଜଣ ଠାକୁରଙ୍କର ପୂଜାରେ ଭୋଗ ଲଗାଇଥାନ୍ତି, ତ ଆଉ କିଛି ଜଣ ଭୋଗ ଲଗାଇ ନଥାନ୍ତି। କିନ୍ତୁ କିଛି ଜଣ ଭୋଗ ଲଗାଇ ତା ପରଦିନ ସକାଳୁ ସେହି ଭୋଗକୁ ବାହାର କରିଥାନ୍ତି। ଏମିତି କରିବା ଉଚିତ ନୁହଁ। ପ୍ରକୃତରେ ଭୋଗକୁ ଆମେ କ'ଣ କରିବା ଉଚିତ, ଏହା ମଧ୍ୟ ପ୍ରଶ୍ନ ଆସିଥାଏ ମନରେ। ଠାକୁରଙ୍କ ପାଖରେ ଭୋଗ ଲଗାଇବା ପରେ 10ରୁ 12 ମିନିଟ୍ 15 ମିନିଟ୍ ପରେ ଆପଣ ଭୋଗ ଥାଳିକୁ ବାହାର କରିଦେବା କଥା। କାହିଁକି ନା ଭୋଗ ଠାକୁରଙ୍କୁ ଅର୍ପଣ କରିବା ପରେ ତାହା ପ୍ରସାଦ ହୋଇଯାଇଥାଏ। ସେହି ପ୍ରସାଦକୁ ତା ପରଦିନ ବାହାର କରିକି ଫିଙ୍ଗିବା କଥା ନୁହଁ। ଯେଉଁମାନେ ବି ଠାକୁରଙ୍କ ପାଖରେ ଭୋଗ ଲଗାଉଛନ୍ତି ଆଉ ସେଇ ପ୍ରସାଦକୁ ତା ପରଦିନ ସକାଳ ପର୍ଯ୍ୟନ୍ତ ରଖିକି ପୁଣି ବାହାରେ ପକାଇ ଦେଉଛନ୍ତି, ଏହା ବିଲକୁଲ ବି ଠିକ୍ ନୁହଁ। ଆମେ ଭୋଗ ଲଗାଇ ସାରିବା ପରେ 15 ମିନିଟ୍ ପରେ ସେଟା ତାହା ପ୍ରସାଦ ହୋଇଯାଏ। ତ ପ୍ରସାଦକୁ ଆମେ ଛୋଟ ପିଲାମାନଙ୍କୁ, ପରିବାର ଲୋକଙ୍କୁ କିମ୍ବା ବାହାରେ ଯଦି କି ଛୋଟ ପିଲା ଖେଳୁଥିବେ ତାଙ୍କୁ ଦେଇପାରିବା। ତାପରେ ଆମେ ନିଜେ ସେହି ପ୍ରସାଦକୁ ପାଇବା ଉଚିତ। କିନ୍ତୁ ଯେଉଁମାନେ ବାହାରେ ଫିଙ୍ଗି ଦେଉଛନ୍ତି
ତା ପରଦିନ କାଢ଼ୁଛନ୍ତି, ଏମିତି କରିବା କଥା ନୁହଁ। ଆମେ ଯାହା ଭୋଗ ଲଗେଇଲେ ଠାକୁରଙ୍କ ପାଖରେ ସେଇଟା ପ୍ରସାଦ ହୋଇଯାଏ, ତାକୁ ଆମକୁ ଅନ୍ୟମାନଙ୍କୁ ବାଣ୍ଟିକି ନିଜେ ହିଁ ପାଇବା ଉଚିତ। ଆଶା କରୁଛି ଆପଣମାନେ ଆଜିର ଏହି ଭିଡ଼ିଓରେ ଅନେକ କଥା ନିଶ୍ଚୟ ଶିଖିବାକୁ ଆଉ ଜାଣିବାକୁ ବି ପାଇଛନ୍ତି। ଯଦି ଭଲ ଲାଗିଛି ଭିଡ଼ିଓଟି, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। କମେଣ୍ଟରେ ଜୟ ମା ଲକ୍ଷ୍ମୀ, ଯେଉଁମାନେ ଏପର୍ଯ୍ୟନ୍ତ ଲେଖି ନାହାନ୍ତି ନିହାତି ଲେଖନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଯଦି ଆପଣମାନେ ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆଜି ପାଇଁ ଏତିକି, ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।